ଚୋରମାନଙ୍କର ବୈକୁଣ୍ଠ ପ୍ରାପ୍ତି। ସତରେ କ'ଣ ଚୋରମାନେ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି? ଆଜି ଆମେ ଏକ ପୌରାଣିକ କଥାରୁ ଜାଣିବା ଯେ ଚୋରମାନେ କେମିତି ବୈକୁଣ୍ଠ ପ୍ରାପ୍ତି କରିଥିଲେ। 5 ଜଣ ସାଙ୍ଗ ଥିଲେ। ଏହି 5 ଜଣ ଧନ୍ଦାରୁ ଚୋର ଥିଲେ। ସେମାନେ ଅତ୍ୟନ୍ତ ମୂର୍ଖ ଥିଲେ। ବେଦ ଅଧ୍ୟୟନ ବିଷୟରେ ସେମାନଙ୍କୁ କିଛି ଜଣା ନଥିଲା। ନିତିଦିନି ଚୋରି କରି ପଥିକମାନଙ୍କୁ ଲୁଟି ସେମାନେ ନିଜ ନିଜର ପେଟ ପୋଷୁଥିଲେ। କହିବାକୁ ଗଲେ ସେମାନେ ନିଜ ପାପର ସୀମା ଟପି ଯାଇଥିଲେ। ସେମାନେ ଚୋରି କରିବାର କିଛି କୋଡ୍ ୱାର୍ଡ ରଖିଥାନ୍ତି, ଯାହାକୁ ଓଡ଼ିଆରେ ଠାର ବୋଲି କୁହାଯାଏ। ଯେପରିକି ପ୍ରଥମ ଚୋର ଜଙ୍ଗଲ ବାହାରେ ରହିବ, ଆଉ ଯଦି କୌଣସି ପଥିକ ଆସିବାର ଦେଖିବ ସେ କୋଡ୍ ୱାର୍ଡ ମାଧ୍ୟମରେ ଅନ୍ୟ ଚୋରମାନଙ୍କୁ ସତର୍କ କରାଇବ। ପ୍ରଥମ ଚୋରର କୋଡ୍ ୱାର୍ଡ ଥିଲା ନାରାୟଣ, ଅର୍ଥାତ୍ ନରର ଆୟନ, ଅର୍ଥାତ୍ କୌଣସି ନର ବା ଲୋକ ଆସୁଛି। ଏପରି ଡାକିଲେ ତାର ବାକି ସାଥୀ ବୁଝିଯିବେ ଯେ କୌଣସି ପଥିକଟିଏ ଆସୁଛି। ପଥିକ ଜଣକ ଜଙ୍ଗଲ ଭିତରକୁ ପ୍ରବେଶ କଲା ବେଳକୁ ଦ୍ୱିତୀୟ ଚୋର ଜଗିଥାଏ। ତାର କାମ ହେଲା ପଥିକଟିକୁ ପରୀକ୍ଷା କରିବ କି ସେ ବୁଦ୍ଧିଆ ନା ବୋକା। ଆମେ ତାକୁ ସହଜରେ ଲୁଟି ପାରିବା ତ? ଯଦି ଲୋକଟି ବୋକା ଥାଏ ତାହେଲେ ତାର ଅନ୍ୟ 3 ସାଥୀକୁ ଜଣାଇବାର କୋଡ୍ ୱାର୍ଡ ହେଲା ଗୋପାଳ, ଅର୍ଥାତ୍ ଗାଈ ଚରା ମଣିଷ ପରି ସିଧା ସାଧା ଲୋକଟିଏ। ଆମେ ୟାକୁ ଅତି ସହଜରେ ଲୁଟି ପାରିବା। ସେଥିପାଇଁ ପଥିକଟି ଆଉ ଟିକେ ଜଙ୍ଗଲ ଭିତରକୁ ଗଲେ ତୃତୀୟ ଚୋରଟି ଜଗିକି ରହିଥାଏ। ତାର କାମ ହେଲା ପଥିକ ପାଖରେ କିଛି ଟଙ୍କା କି ଧନ ଅଛି ନା ନାହିଁ। ଯଦି ଅଛି ତାର କୋଡ୍ ୱାର୍ଡ ଥିଲା ଦାମୋଦର, ଅର୍ଥାତ୍ ଦାମ ଉଦର। ଉଦର ମାନେ ପେଟ, ଦାମ ମାନେ ଟଙ୍କା, ଅର୍ଥାତ୍ ତା ଅଣ୍ଟାରେ ବହୁତ ଧନ ରଖିଛି। ୟାକୁ ଲୁଟିଲେ ଆମର ବହୁତ ଧନ ଲାଭ ହେବ। କିନ୍ତୁ ପଥିକମାନେ ଚୋରମାନଙ୍କର ଏପରି କାର୍ଯ୍ୟକଳାପକୁ ସନ୍ଦେହ କରିପାରନ୍ତି ନାହିଁ। ପଥିକମାନେ ଭାବନ୍ତି ଯେ ସେହି ଲୋକମାନେ ଭଗବାନଙ୍କ ଭକ୍ତ ହୋଇଥିବେ, ସେଥିପାଇଁ ଏତେ ବଡ଼ ପାଟିରେ ଭଗବାନଙ୍କ ନାଁ ଡାକୁଛନ୍ତି। ସେହିପରି ପଥିକଟି ଆଉ ଟିକେ ଆଗକୁ ଗଲା ବେଳକୁ ଚତୁର୍ଥ ଚୋରଟି ଜଗିକି ରହିଥାଏ। ତାର କୋଡ୍ ୱାର୍ଡ ଥିଲା ବାସୁଦେବ। ସେ ବାସୁଦେବ ନାଁରେ ଡାକିବ, ଅର୍ଥାତ୍ ବାଉଁଶ ଦେବ। ବାଉଁଶ ଦେବ ମାନେ ବାଉଁଶ ଆଣି ସେ ପଥିକକୁ ମାର। ଏସବୁ ପରେ ପଞ୍ଚମ ଚୋରଟି କହିବ ହରି ହରି, ଅର୍ଥାତ୍ ଶୀଘ୍ର ସବୁ କାମ କର, ନଚେତ୍ ଅନ୍ୟ କେହି ଆସିପାରେ। ସେହି 5 ଜଣ ଚୋର ସବୁବେଳେ ଏମିତି କରି ପଥିକମାନଙ୍କୁ ଲୁଟୁଥିଲେ। ଏହିପରି ଭାବରେ ଚୋରି କରି କରି ସେମାନଙ୍କର ଜୀବନ ବିତୁଥିଲା। ସେହି ଚୋରମାନେ ଯେଉଁ କୋଡ୍ ୱାର୍ଡ ବ୍ୟବହାର କରୁଥିଲେ ସେସବୁ କୌଣସି ସାଧାରଣ ନାମ ନଥିଲା। ସେସବୁ ଶ୍ରୀହରି ବିଷ୍ଣୁଙ୍କ ଗୋଟିଏ ଗୋଟିଏ ଶକ୍ତିଶାଳୀ ନାମ ଥିଲା। ସେମାନେ ତାଙ୍କ ଅଜାଣତରେ ଶ୍ରୀହରି ବିଷ୍ଣୁଙ୍କ ନାମ କୋଡ୍ ୱାର୍ଡ ମାଧ୍ୟମରେ ଜପୁଥିଲେ, ଯେପରିକି ନାରାୟଣ, ଗୋପାଳ, ଦାମୋଦର, ବାସୁଦେବ ଏବଂ ହରି। ଏହିପରି ସେହି ଚୋରମାନେ ସବୁଦିନ ପଥିକମାନଙ୍କୁ ଲୁଟୁଥାନ୍ତି। ଗୋଟେ ଦିନ ସେହି ଚୋରମାନେ ଜଗିଥାନ୍ତି। ହଠାତ୍ ଜୋରରେ ବର୍ଷା ଘଡ଼ଘଡ଼ି ହେଲା। ଏପରି ଗୋଟେ ବଜ୍ରପାତ ଆସି ସେହି ଚୋରମାନଙ୍କ ଉପରେ ପଡ଼ିଲା, ଆଉ ସେଠାରେ ସେମାନଙ୍କର ଅକାଳ ମୃତ୍ୟୁ ହେଲା। ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଗୋଟେ ବିମାନ ଆସି ସେହି ଚୋରମାନଙ୍କୁ ବୈକୁଣ୍ଠକୁ ନେଇଗଲା। ସେ ବିମାନ ଶ୍ରୀହରି ବିଷ୍ଣୁଙ୍କ ବିମାନ ଥିଲା। ଏଥିରୁ ଆମେ ଜାଣିଲେ ଯେ ଭଗବାନଙ୍କ ନାମର ଏତେ ଅପାର ମହିମା ଅଛି। ସେହି ଚୋରମାନେ ତ ମୂର୍ଖ ଥିଲେ, ସେମାନଙ୍କୁ ଏହା ବି ଜଣା ନଥିଲା। ସେମାନେ ଅଜାଣତରେ କୋଡ୍ ୱାର୍ଡ ମାଧ୍ୟମରେ ଶ୍ରୀହରି ବିଷ୍ଣୁଙ୍କ ନାମ ଜପୁଛନ୍ତି। ସାରା ଜୀବନ ଏହି ଶବ୍ଦର ବ୍ୟବହାର କରି କରି ସେମାନେ ଅଭ୍ୟସ୍ତ ହୋଇଯାଇଥିଲେ। ସେମାନେ ମୃତ୍ୟୁ ସମୟରେ ବି ଶ୍ରୀହରି ବିଷ୍ଣୁଙ୍କ ନାମ କୋଡ୍ ୱାର୍ଡକୁ ଜପୁଥିଲେ। ଯେହେତୁ ମୃତ୍ୟୁ ସମୟରେ ସେମାନେ ଶ୍ରୀହରି ବିଷ୍ଣୁଙ୍କ ନାମ ଜପିଥିଲେ, ସେଥିପାଇଁ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଲା। ଭଗବାନଙ୍କ ନାଁରେ ଏପରି ମହିମା ଅଛି। ଏହାର ପ୍ରମାଣ ସ୍ୱରୂପ ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣନା କରାଯାଇଛି ଯେ କେବେ କେହି ଥଟ୍ଟାରେ ହେଉ କିମ୍ବା ଶ୍ରଦ୍ଧାରେ ହେଉ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଜପିବା ଦ୍ୱାରା ତାର ସମସ୍ତ ପାପ କ୍ଷୟ ହୋଇଥାଏ। ଆଉ ମୃତ୍ୟୁ ସମୟରେ ଯେ କେହି ଭଗବାନଙ୍କ ନାମ ନେଇ ମୃତ୍ୟୁବରଣ କରିଥାଏ ତାକୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। କିନ୍ତୁ ଏହା ଏତେ ସହଜ ନୁହେଁ। ଯିଏ ସବୁବେଳେ ଭଗବାନଙ୍କ ନାମ ଜପୁଥିବ, ଅଭ୍ୟାସ କରିଥିବ, ସେହି ମଣିଷ ହିଁ ମୃତ୍ୟୁ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ମୁଖରେ ଧରିପାରିବ, ନଚେତ୍ ଏହା ସମ୍ଭବ ନୁହେଁ। ଆମେ ଆମର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରି ଖାଲି ସମୟରେ ଭଗବାନଙ୍କ ନାମ ଜପିବା କଥା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ଏମିତି ଭଲ ଭଲ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।